ବିଜେଡି ନେତା ଭିକେ ପାଣ୍ଡିଆନ କହିଛନ୍ତି ଯେ ବିଜେପି ରାଷ୍ଟ୍ରୀୟ ନେତାମାନେ ମଧ୍ୟ 2014 ଏବଂ 2019ରେ ପ୍ରଚାର କରିଥିଲେ। ନିର୍ବାଚନ ଫଳାଫଳ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିନଥିଲା। ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କୁ ଅଧିକ ବିଶ୍ୱାସ କରନ୍ତି ଏବଂ ଅତୀତରେ ସେମାନଙ୍କୁ କଡ଼ା ଜବାବ ଦେଇଛନ୍ତି। ଗୋଟିଏ ପଟେ ନବୀନ ବାବୁ, ଅନ୍ୟପଟେ ବିରୋଧୀଙ୍କ ବିଶାଳ ସେନା। ଏଥର ମଧ୍ୟ ଫଳାଫଳ ସମାନ ରହିବ ଏବଂ ନବୀନ ବାବୁ ଜୁନ୍ 9ରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ପ୍ରାର୍ଥୀ ଘୋଷଣା କରିଥିବା ଦଳ ପାଇଁ 9 ନମ୍ବର ଦଳର ଗୁରୁତ୍ୱ ବିଷୟରେ ମଧ୍ୟ ସେ ପ୍ରକାଶ କରିଛନ୍ତି। ଏହା ଅନ୍ଧବିଶ୍ୱାସ ନୁହେଁ, ବରଂ ଶାସ୍ତ୍ର ଉପରେ ଆଧାରିତ। ହିନ୍ଦୁ ଧର୍ମରେ 9ର ମହତ୍ତ୍ୱ ବୁଝିବା ପାଇଁ ଆପଣ ଗୁଗୁଲ୍ କରିପାରିବେ। ଏହା ନବୀନ ବାବୁଙ୍କ ପାଇଁ ଅଧିକ ଆଶୀର୍ବାଦ ଆଣିବ ବୋଲି ଦଳ ଅନୁଭବ କରୁଛି। ସେପରି ବିଧାନସଭା ନିର୍ବାଚନରେ ବିଜେଡି ବିଜୟ ହେବ ବୋଲି ଦାବି କରୁଥିବା ବେଳେ ଦଳୀୟ ନେତା ତଥା ବିଜେଡି ନେତା ଭିକେ ପାଣ୍ଡିଆନ ବିଜେପି ଓ ଓଡ଼ିଶା ପାଇଁ ଏହାର ନିର୍ବାଚନ ରଣନୀତିକୁ କଡ଼ା ସମାଲୋଚନା କରିଛନ୍ତି। 60ଟି ବିଧାନସଭା ଆସନରେ ପ୍ରାର୍ଥୀ ଦେବା ପାଇଁ ବିଜେପି ସଂଘର୍ଷ କରୁଛି। ନିର୍ବାଚନ ଜିତିବା ପାଇଁ ନୁହେଁ, ବରଂ ଆଉ କିଛି ଆସନ ଜିତିବା ପାଇଁ ଲଢ଼େଇ କରୁଛି। ସେମାନେ 50ରୁ 60ଟି ଆସନ ଉପରେ ନଜର ରଖିଛନ୍ତି ଏବଂ ଏହାପରେ ସେମାନେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକରେ ଅନ୍ୟ ଦଳ ଭଳି ବିଜେଡିକୁ ଭାଙ୍ଗିବାକୁ ଚେଷ୍ଟା କରିବେ। ଆଭ୍ୟନ୍ତରୀଣ ସ୍ତରରେ ସେମାନେ ଏହି ରଣନୀତି ପ୍ରସ୍ତୁତ କରୁଛନ୍ତି ବୋଲି ଗୋପାଳପୁରରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିକେ ପାଣ୍ଡିଆ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।